ରେମୁଣାର ପତ୍ରିପାଳ ପଞ୍ଚାୟତର ବାଲିପାଳ ପଡ଼ିଆରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି କନକଦୁର୍ଗା ମଣ୍ଡଳ ସଭାପତି ଗିରିଧାରୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜସ୍ଥାନ ଏମ୍ଏଲ୍ଏ ଶୈଳେନ୍ଦ୍ର ଜୈନ ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଗୋପୀନାଥ ସେନାପତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସବର୍ଣ୍ଣା ମହାନ୍ତି ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଝୁନୁମଣି ମହାଳିକ ବଡ଼ପାଳ ସମିତି ସଭ୍ୟା ଶର୍ମିଷ୍ଟା ପତିପ୍ରମୁଖ ଉପସ୍ଥିତ ଥିଲେ ମହିଳା ସମାବେଶକୁ ସମ୍ବୋଧିତ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳା ସଶକ୍ତିକରଣ ମହିଳାଙ୍କର ସମ୍ମାନ ମହିଳାଙ୍କ ଜନଭାଗିଦାରୀ ଏସବୁ କ୍ଷେତ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅବଦାନ ଅତୁଳନୀୟ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ପ୍ରଣୀତ ମହିଳା ସଶକ୍ତିକରଣ ଯୋଜନା ମିଶନ ଶକ୍ତିକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅଧିକ ସଶକ୍ତ କରିଛନ୍ତି ବିଗତ ଦିନର ସରକାର ମହିଳାଙ୍କୁ ସଂରକ୍ଷଣ ଦେବା ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ପ୍ରଧାନମନ୍ତ୍ରୀ ମୋଦି ଦୃଢ଼ ଇଚ୍ଛାଶକ୍ତି ବଳରେ ସଂସଦରେ ଆଇନ ପ୍ରଣୟନ କରି ମହିଳାଙ୍କ ପାଇଁ ତେତିଶ ପରସେଣ୍ଟ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହିଳାଙ୍କୁ ପ୍ରାଧାନ୍ୟ ସ୍ୱଚ୍ଛ ଭାରତ ମିଶନରେ ମହିଳାଙ୍କ ପାଇଁ ପାଇଖାନା ସ୍ୱଚ୍ଛ ଇନ୍ଧନ ସୁଖୀ ପରିବାର ଯୋଜନାରେ ମହିଳାଙ୍କୁ ଉଜଳା ଗ୍ୟାସ୍ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମହିଳାଙ୍କୁ ସ୍ୱତନ୍ତ୍ର ପରିଚୟ ବେଟି ବଚାଓ ବେଟି ପଢ଼ାଓ ସୁକନ୍ୟା ସମୃଦ୍ଧି ଯୋଜନା ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ମାତୃତ୍ୱ ବନ୍ଦନା ଯୋଜନା ସମସ୍ତ କର୍ମଜୀବୀ ମହିଳାମାନଙ୍କର ଗର୍ଭଧାରଣ ସମୟର ଛୁଟିକୁ ବାର ସପ୍ତାହରୁ ଚବିଶ ସପ୍ତାହ ବୃଦ୍ଧି କରିଛନ୍ତି মহিলার ই হার্ড ব্যবস্থা ঘরে ঘরে পানীয় জল যোগাণ ব্যবস্থা করেছেন বিজেপি ওডার শাসন ক্ষমতা আসলে সমস্ত মহিলা সুভদ্রা যোজনার পচাশ হাজার টাকার কুপন প্রদান করা আগামী তিন বর্ষে পঁচিশ লক্ষ লক্ষপতি দিদি সৃষ্টি করি লক্ষ্য ধার্য তাস্ত মহিল আত্মনিরভরশীল করা নমো ড্রন দিদি যোজনা আরম্ভ হব ମହିଳାଙ୍କୁ ଆହ୍ୱାନ କରି କହିଥିଲେ ଯେ ଆପଣମାନେ ସମାଜର ନିର୍ଣ୍ଣାୟକ ଦେଶର ଭବିଷ୍ୟତ ରାଜ୍ୟର ବିକାଶ ପାଇଁ ଆପଣଙ୍କୁ ଆଗେଇ ଆସିବାକୁ ହେବ ଆଗାମୀ ସାଧାରଣ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ପଦ୍ମଫୁଲରେ ଭୋଟ୍ ଦେଇ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବାକୁ କେନ୍ଦ୍ର ରେଳମନ୍ତ୍ରୀ ଅନୁରୋଧ କରିଥିଲେ आज अति खुशी लागो छी अति प्रिय मंत्री अमर जैन जेते रे मुनारे रे उड़ीसा रे देखा जाउ छी निश्चित भावे एई परे 24 वर्ष रो बीजेडी सरकार बदलीबो आ केंद्र रे मोदी जी आ थरे बहुत बड़ मेजॉरिटी रे प्रधानमंत्री पद ग्रहण करीबे आ उड़ीसा रो

ଉତ୍ସାହ ଅଛି ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଦାସ ପଦ୍ମଫୁଲକୁ ଆଶୀର୍ବାଦ କରିଲେ ଦେଶ ସଶକ୍ତ ହେବା ସହ ଓଡ଼ିଶା ତଥା ରେମୁଣାର ବିକାଶ ହେବ ବୋଲି କହିଥିଲେ ସମସ୍ତ ଜନସାଧାରଣ ରେମୁଣାରେ ଚାହୁଁଛନ୍ତି ଗୋଟେ ବଦଳା ବଦଳା ନିଶ୍ଚିତ ହେବ ଭାରତୀୟ ଜନତା ପାର୍ଟି କି ଆଶୀର୍ବାଦ କରିବେ ଏଠି ଭାରତୀୟ ଜନତା ପାର୍ଟି ମୁଁ ବିଧାୟକ ପ୍ରାର୍ଥୀ ହେଇଛି ସତ ଏଠି ରେମୁଣାବାସୀ ଲଢ଼ିବେ ରେମୁଣାବାସୀଙ୍କ ସହ ମୁଁ ଧନ୍ୟବାଦ ଦେମି ଏଠି ରେମୁଣାର পাঁচ বর্ষ মতো সুযোগ দিয়ে কাম করেছি মো দুর্নীতি মধ্যে গন্ধ না বিজু জনতা দল এটি কাম করেছেন যেভাবে ব্যবহার পাচ্ছেন নিশ্চিত এটি প্রত্যাখ্যান করবে দুইটি পদ্মফু প্রতাপ ননা পদ্মফু চিহ্নের ভোট দেবে এবং মতো পদ্মফু চিহ্ন ভোট দেবে নিশ্চিত রেমুনাশী চাহুমান পরবর্তন খালি রেমুনা নুয়ে সারা ওড়শার সরকার হব ଡବଲ୍ ଇଞ୍ଜିନ୍ ସରକାର ହେବ କାରଣ ଏ ସରକାର ଲୋକଙ୍କୁ ଖାଲି ଝୁଲା ଦେଇଛି ସ୍କୁଲ ରଙ୍ଗ ମାରିକି ଟିଚର୍ ନାହାନ୍ତି ହସ୍ପିଟାଲର ରଙ୍ଗ ମାରୁଛନ୍ତି ଡକ୍ଟର ନାହାନ୍ତି ଇଏ ଖାଲି ଖାଲ ଖାଲି କାରର ଇଏ ସରକାରକୁ ବହିଷ୍କାର କରିବା ନିଶ୍ଚିତ ଏ ଅଞ୍ଚଳ ଚାଷୀ ଅଞ୍ଚଳ ଚାଷୀମାନଙ୍କ ପାଇଁ କଷ୍ଟ ଅଭାବ ଏବଂ ଏଠି କୃଷି ମାନଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି ସେଇଟା ନିଶ୍ଚିତ ହେବ ଏବଂ ଏଠି କଳକାରଖାନା ଅଛି ସବୁ ରୋଗଣା ଅବସ୍ଥାରେ ଏଠି ସରକାର ହେଲେ କଳକାରଖାନା ନୂଆ ହେବ

ଶେଷରେ ବର୍ଦ୍ଧନପୁର ସରପଞ୍ଚ ଆରତୀ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ